24 ବର୍ଷ ସରକାରରେ 4ଟା ଶୀତଳ ଭଣ୍ଡାର କରିଛି ବିଜୁ ଜନତା ଦଳ। ବେଲଗାମ ହେଉଛି ପରିବା ଦର ହୀନସ୍ଥା ଗ୍ରାହକ, କେବଳ ପ୍ରତିଶ୍ରୁତି ଦେଇ ବିତିଗଲା 24 ବର୍ଷ। ରିପୋର୍ଟ ଦେଖିଲେ ହୋସ୍ ଉଡ଼ିଯିବ, କାରଣ ପୂର୍ବ ସରକାର ଅର୍ଥାତ୍ ବିଜେଡି 24 ବର୍ଷର ଶାସନକାଳରେ ପୁରା ରାଜ୍ୟରେ କେବଳ 4ଟି ଶୀତଳ ଭଣ୍ଡାର କରିବାରେ ସମର୍ଥ। ପୂର୍ବ ସରକାରର ଭୁଲ ପାଇଁ ଏବେ ହୁ ହୁ ହୋଇ ବଢ଼ୁଛି ପରିବା ଦର, ଯାହା ସିଧାସଳଖ ଖାଉଟିଙ୍କ ଉପରେ ପ୍ରଭାବ ପକାଇଲାଣି। ସରକାରୀ ହିସାବରେ ରାଜ୍ୟରେ ବର୍ତ୍ତମାନ ସମବାୟ ସ୍ତରରେ ମାତ୍ର 4ଟି ଶୀତଳ ଭଣ୍ଡାର ରହିଛି, ଏଗୁଡ଼ିକ ସର୍ବନିମ୍ନ 2500 ମେଟ୍ରିକ୍ ଟନ୍ରୁ ସର୍ବାଧିକ 5000 ଟନ୍ ପର୍ଯ୍ୟନ୍ତ ରହିଛି। କଟକ ଜିଲ୍ଲାର ଜଗତପୁର ଶୀତଳ ଭଣ୍ଡାରର କ୍ଷମତା 4000 ମେଟ୍ରିକ୍ ଟନ୍। ସେହିଭଳି ଖୋର୍ଦ୍ଧା, ଭୁବନେଶ୍ୱର, ରାୟଗଡ଼ା ଜିଲ୍ଲାରେ ଗୋଟିଏ ଘରେ ଥିବା ଶୀତଳ ଭଣ୍ଡାରର କ୍ଷମତା 5000 ଟନ୍ ରହିଛି। ଏତେ ପ୍ରତିଶ୍ରୁତି ଦେଇଥିଲେ, ଗୋଟାଏ ବି ପୂରଣ ହେଲାନି। ରାଜ୍ୟରେ ପ୍ରତିବର୍ଷ ପରିବା ଦର ବେକାବୁ ହେବା ପରେ ଶୀତଳ ଭଣ୍ଡାରକୁ ନେଇ ଚର୍ଚ୍ଚା ବଢ଼େ, କାରଣ ଯେଉଁ ମାତ୍ରାରେ ଶୀତଳ ଭଣ୍ଡାର ହେବା କଥା ସେହି ମାତ୍ରାରେ ହୋଇନି। ସେଥିଲାଗି ତ ଏମିତି ଅବସ୍ଥା ହେଲାଣି ଯେ ଟମାଟୋ କିଲୋ 100 ଛୁଇଁବ ଛୁଇଁବ ହେଉଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ନିୟନ୍ତ୍ରିତ ବଜାର କମିଟି ଜରିଆରେ 41ଟି ଛୋଟ ଛୋଟ ଶୀତଳ ଭଣ୍ଡାର ନିର୍ମାଣ କରାଯାଇଛି। ଏଗୁଡ଼ିକର ମୋଟ କ୍ଷମତା 787 ଟନ୍ ହୋଇଥିବା ବେଳେ ଏଥିରେ ସାଧାରଣତଃ ପନିପରିବା ହିଁ ରହିପାରିବ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିୟନ୍ତ୍ରଣ ବଜାର କମିଟି ଅଧୀନରେ 5ଟି, ହିଞ୍ଜୁଳିକାଟ ଆର୍ଏମ୍ସି ଅଧୀନରେ 8ଟି, ବୌଦ୍ଧ ଆର୍ଏମ୍ସି ଅଧୀନରେ 3ଟି, ଡୁଙ୍ଗିପାଲି ଆର୍ଏମ୍ସି ଅଧୀନରେ 10ଟି, ବରଗଡ଼ ଆର୍ଏମ୍ସି ଅଧୀନରେ 2ଟି, ସମ୍ବଲପୁର ଆର୍ଏମ୍ସି ଅଧୀନରେ 7ଟି ଓ ସମ୍ବଲପୁର କୁଚିଣ୍ଡା ଆର୍ଏମ୍ସି ଅଧୀନରେ 8ଟି ଶୀତଳ ଭଣ୍ଡାର ନିର୍ମାଣ କରାଯାଇଛି। କାହିଁକି ଅଟକିଥିଲା ଶୀତଳ ଭଣ୍ଡାର ପ୍ରୋଜେକ୍ଟ? ଭୋଟ ବ୍ୟାଙ୍କ ଉଦ୍ଦେଶ୍ୟ ଥିଲା ନା ଅନ୍ୟ କିଛି? ଭୋଟ ଆସିଲେ ବିଜେଡି ଅନେକ ଯୋଜନା କରୁଥିବାର ନଜର ଆସେ, ହେଲେ ଭୋଟ ଯିବା ପରେ ସେସବୁ ଯୋଜନାରେ କେମିତି ପୂର୍ଣ୍ଣଚ୍ଛେଦ ପଡ଼େ ତାହା ଏହି ଶୀତଳ ଭଣ୍ଡାର ଘଟଣାରୁ ହିଁ ସ୍ପଷ୍ଟ। କାରଣ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ ହେବା ନେଇ ପୂର୍ବ ସରକାର ପ୍ରତିଶ୍ରୁତି ଦେଇଥିଲେ, ହେଲେ ସେ ପ୍ରତିଶ୍ରୁତି କେମିତି ପାଣିର ଗାର ହେଲା ତାହା ଏବେ ଜଳଜଳ ହୋଇ ଦିଶୁଛି। ରାଜ୍ୟରେ ପନିପରିବା ଦାମ ଆକାଶଛୁଆଁ ହେବା ପରେ ଚାଷୀଙ୍କଠାରୁ ଆରମ୍ଭ କରି ଗ୍ରାହକଙ୍କ ପର୍ଯ୍ୟନ୍ତ ସମସ୍ତେ ଶୀତଳ ଭଣ୍ଡାର ଅଭାବ ଅନୁଭବ କରୁଛନ୍ତି। ଶୀତଳ ଭଣ୍ଡାର ନଥିବାରୁ ଉତ୍ପାଦିତ ପନିପରିବାକୁ ଚାଷୀମାନେ ସାଇତି ରଖିପାରୁନାହାନ୍ତି, ତେଣୁ ପୂର୍ବ ସରକାର ପାପ ଧୋଇବାକୁ ନୂଆ ସରକାର ମାଷ୍ଟର ପ୍ଲାନ୍ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଷ୍ଟାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।